ଗ୍ୟାସ୍ ଟାଙ୍କି ଫାଟି ଦୁଇ ଗୁରୁତର। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ମହୋତ୍ସବ ପଡ଼ିଆରେ ଘଟିଛି ଏହି ଅଘଟଣ। ବିଜ୍ଞାପନ ପାଇଁ ବେଲୁନରେ ଗ୍ୟାସ୍ ଭର୍ତ୍ତି କରୁଥିବା ସମୟରେ ଗ୍ୟାସ୍ ଟାଙ୍କିଟି ଫୁଟି ଯାଇଥିଲା, ଫଳରେ କାର୍ଯ୍ୟରତ କର୍ମଚାରୀମାନେ ଗୁରୁତର ଭାବେ ଆହତ ହୋଇଥିଲେ। ଗୁରୁତର ଆହତମାନେ ହେଲେ ବୌଦ୍ଧ ଜିଲ୍ଲା କନ୍ଧରିଆପଡ଼ାର ମାନସ ଭୋଇ ଏବଂ ଝାରକଟା ଗ୍ରାମର ସୁନୀଲ ଖଟୁଆ। ଆହତଙ୍କୁ ପ୍ରଥମେ ବାଉଁଶୁଣୀ ଡାକ୍ତରଖାନାରେ ଓ ପରେ ସୋନପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଖବର ସଂଗ୍ରହ ପର୍ଯ୍ୟନ୍ତ ଗୁରୁତରଙ୍କ ଅବସ୍ଥା ସ୍ଥିର ରହିଥିବା ସହ ଆବଶ୍ୟକ ପଡ଼ିଲେ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯିବ ବୋଲି ଡାକ୍ତର ସୂଚନା ପ୍ରଦାନ କରିଥିଲେ। ସେପଟେ ସୁବର୍ଣ୍ଣପୁର ଜିଲ୍ଲାପାଳ ଖବର ପାଇ ଡାକ୍ତରଖାନାରେ ପହଞ୍ଚି ଆହତଙ୍କ ଅବସ୍ଥା ବିଷୟରେ ପଚରାଉଚରା କରିଥିଲେ। କାଁ ହେଲା ବୋଲେ ହଠାତ୍ ଆମେ ଥିଲୁ ସାଇଡ଼୍ରେ, ହଠାତ୍ ଯେତେବେଳେ ବ୍ଲାଷ୍ଟ ହେଲା ସେତେବେଳେ ଆମର ଷ୍ଟାଫ୍ ଭିତରୁ ଜଣେ ପଡ଼ିଛନ୍, ଆମେ ସିଆଡ଼େ ଦୌଡ଼ିଲା ବେଳକେ ହାଇଡ୍ରୋଜେନ୍ ଗ୍ୟାସ୍ର ଏ ବ୍ଲାଷ୍ଟ ହେଲା ବୋଲିକରି ଜାଣିବାକୁ ପାଇଲୁ। ଆମେ ଗୋଟେ ଷ୍ଟାଫ୍ ଇଞ୍ଜୁର ଦୁଇ ଜଣ ହେଇଛନ୍ ବୋଲିକରି ଜଣାପଡ଼ିଛେ, ଦୁଇ ଜଣ ଏଠାନେ ପଡ଼ିଛନ୍। ପେସେଣ୍ଟ ସୁନୀଲ ଖଟୁଆ 25 ବର୍ଷ, ଏଇଟା ବ୍ଲାଷ୍ଟ ଇଞ୍ଜୁରୀ ହେଇକି ଆସିଛେ। ଏଇଟା ପ୍ରାଇମେରିଲି ଟ୍ରିଟମେଣ୍ଟ ହେଇଛେ ସିଏସ୍ସି ବାଉଁଶୁଣୀରେ। ପେସେଣ୍ଟ ତ ସିରିୟସ୍ ଅଛେ ବଟ୍ କନସିୟସ୍ ଅଛେ। ଆମେ ସର୍ଜରୀ କଲ୍କେ ଦେଇଛୁ, ଏବେ ପେସେଣ୍ଟକେ ଆଡ଼ମିଟ୍ କରାହେଉଛେ। ଆଉ ପେସେଣ୍ଟ କିନ୍ତୁ ଗ୍ରିଭିୟସ୍ ଇଞ୍ଜୁରୀଟା ଗ୍ରିଭିୟସ୍ ଅଛେ। ଏଇଟା ତ ବର୍ନ କୁହାଯାଇନି, ପରେ ବ୍ଲାଷ୍ଟ ଇଞ୍ଜୁରୀ ହେଇଛି। ଇଞ୍ଜୁରୀ